ମହାକାଶକୁ ଯିବ ଘରୋଇ କମ୍ପାନୀର ସ୍ୱଦେଶୀ ସାଟେଲାଇଟ୍। ସାଟେଲାଇଟ୍ ଛାଡ଼ିବ ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ସ୍ପେସ୍ କିଡ୍ସ। ମହାକାଶକୁ ଯିବ ମୋଦିଙ୍କ ଫଟୋ, ଭଗବତ ଗୀତାର ଏକ କପି ଏବଂ 25,000 ବ୍ୟକ୍ତିଙ୍କ ନାଁ। ଫେବୃଆରୀ ଶେଷ ବେଳକୁ PSLV ମାଧ୍ୟମରେ ମହାକାଶକୁ ଛଡ଼ାଯିବ ସାଟେଲାଇଟ୍। ସତୀଶ ଧାୱନଙ୍କ ନାଁରେ ସାଟେଲାଇଟ୍ ପ୍ରେରଣ କରିବ ଇସ୍ରୋ। ଭାରତର ମହାକାଶ ଗବେଷଣା କ୍ଷେତ୍ରରେ ଆରମ୍ଭ ହେବାକୁ ଯାଉଛି ଏକ ନୂତନ ଅଧ୍ୟାୟ। ତାମିଲନାଡୁର ଏକ ଷ୍ଟାର୍ଟଅପ୍ କମ୍ପାନୀ ସ୍ପେସ୍ କିଡ୍ସକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି କମ୍ପାନୀ ଫେବୃଆରୀ 28ରେ ମହାକାଶକୁ ଏକ କ୍ଷୁଦ୍ର ସାଟେଲାଇଟ୍ ବା ଉପଗ୍ରହ ପ୍ରେରଣ କରିବ। ତେବେ ଏଥିରେ ସବୁଠୁ ଖାସ୍ କଥା ହେଲା, ସାଟେଲାଇଟ୍ଟି ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ ଭଗବତ ଗୀତାର ଏକ କପି ସହିତ ବହନ କରିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋଚିତ୍ର ଏବଂ 25,000 ବ୍ୟକ୍ତିଙ୍କ ନାଁ। ସାଟେଲାଇଟ୍ଟି ଭାରତୀୟ ମହାକାଶ କାର୍ଯ୍ୟକ୍ରମର ଅନ୍ୟତମ ମୁଖ୍ୟ ବିନ୍ଧାଣୀ ସତୀଶ ଧାୱନଙ୍କ ସ୍ମୃତିକୁ ମନେ ପକାଇ ତାଙ୍କରି ଅନୁସାରେ ନାମିତ କରାଯାଇଛି। PSLV C-51 ମିଶନ ଆନୁକୂଲ୍ୟରେ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଜରିଆରେ ମହାକାଶକୁ ପଠାଯିବ ଏହି ଉପଗ୍ରହ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ନିଜର ଏକ ନ୍ୟାନୋ ସାଟେଲାଇଟ୍ ସହିତ ଦେଶ ବିଦେଶର ଆହୁରି 20 ସାଟେଲାଇଟ୍ ପ୍ରେରଣ କରିବ, ଯେଉଁଥିରେ ବ୍ରାଜିଲର ଆମାଜୋନିଆ 1 ସାଟେଲାଇଟ୍ ରହିଛି। ଭାରତର ଛାତ୍ରଛାତ୍ରୀଙ୍କ ମନରେ ମହାକାଶ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି ପାଇଁ ପ୍ରତିଷ୍ଠିତ ସଂସ୍ଥା ସ୍ପେସ୍ କିଡ୍ ଯେଉଁ କ୍ଷୁଦ୍ର ସାଟେଲାଇଟ୍ ପଠାଇବ ସେଥିରେ 3ଟି ପେଲୋଡ୍ ରହିବ। ପେଲୋଡ୍ଗୁଡ଼ିକ ମହାକାଶ ବିକିରଣ, ଚୁମ୍ବକୀୟ କ୍ଷେତ୍ର ଏବଂ କମ୍ୟୁନିକେସନ ନେଟୱାର୍କ ବିଷୟରେ ଗବେଷଣା କରିବେ। ଏହାର ଇଲେକ୍ଟ୍ରୋନିକ୍ସ ଏବଂ ସର୍କିଟ୍ ସହିତ ସମସ୍ତ ଅଂଶଗୁଡ଼ିକ ଭାରତରେ ହିଁ ତିଆରି କରାଯାଇଛି। ଏହା ଆତ୍ମନିର୍ଭର ଭାରତକୁ ପ୍ରୋତ୍ସାହିତ କରୁଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋକୁ ମଧ୍ୟ ଏଥିରେ ପଠାଯିବାର ଯୋଜନା କରାଯାଇଛି। ଏହା ସହିତ ପୂର୍ବରୁ ଅନ୍ୟ କେତେକ ବିଦେଶୀ ସ୍ପେସ୍ ମିଶନରେ ବାଇବେଲ୍ ଏବଂ ଅନ୍ୟ ଧର୍ମଗ୍ରନ୍ଥ ମହାକାଶକୁ ଯାଇଥିବାରୁ ଏବେ ଏଥିରେ ଭଗବତ ଗୀତାକୁ ସାମିଲ କରାଯିବାର ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।